ଆରେ ସାଙ୍ଗମାନେ ସକାଳୁ ସକାଳୁ ମୁଁ ପୁଣି ଥରେ ଚାଲି ଆସିଲି ଚାଙ୍ଗୁଡ଼ି ନେଇକି କିଛି ହାର୍ଭେଷ୍ଟିଂ କରିବା ପାଇଁ। ଦେଖିଥିବେ ଆପଣ ମୁହଁରେ ହସ ଫୁଟିଥିବ, କିନ୍ତୁ ସେ ହସ ଫୁଟିବାର ତା'ର ପଛର ରହସ୍ୟ କ'ଣ ଜାଣିଛନ୍ତି? ସେଇଟା ହେଉଛି ଅତ୍ୟଧିକ ପରିଶ୍ରମ। ବିନା ପରିଶ୍ରମରେ କୌଣସି କାମ ସକ୍ସେସ୍ ହେଇପାରେ ନାହିଁ। ଦେଖନ୍ତୁ, ଇଏ ହେଉଛି ପରିଶ୍ରମର ଫଳ। ଦେଖିପାରୁଥିବେ ଆପଣମାନେ, ମୁଁ ଏଥରକୁ ପ୍ରାୟ 4-5 ଥର ହେଲାଣି ମୁଁ ଅଲଡ଼ି ହାର୍ଭେଷ୍ଟିଂ କଲିଣି। ପ୍ରତ୍ୟେକ ଡାଳରେ 2ଟି ଲେଖେ ସେ ଲାଗି ଲାଗି ରହିଥାଉଛି ଅଲଡ଼ି। ଆପଣଙ୍କ ଏରିଆରେ ୟାକୁ କ'ଣ କହନ୍ତି ମୁଁ ଜାଣିନି, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ବର୍ତ୍ତମାନ ବଜାରରେ କାର୍ତ୍ତିକ ମାସ ଯୋଗୁଁ ଯେଉଁ ପରିବା ଆକାଶ ଛୁଆଁ ରେଟ୍ ଅଛି ନା, ସେଥିରେ ଯଦି ଆମେ କିଛି ହାର୍ଭେଷ୍ଟିଂ କରିବା, କିଛି ବି ପରିବା, ତାହେଲେ ମନ ଏତେ ଖୁସି ଲାଗେ କହିଲେ ନ ସରେ। ଏତେ ସୁନ୍ଦର ଟେଷ୍ଟି ଅଲଡ଼ି, ମିଠା ଲାଗେ ଭାଜିଲେ। ଦେଖିପାରୁଥିବେ ଆପଣମାନେ, ମୋର ବର୍ତ୍ତମାନ ଚାଙ୍ଗୁଡ଼ି ଫୁଲ୍ ହେଇଗଲାଣି, 1/2 କିଲୋରୁ ଅଧିକା ହେବ ଏଇଟା। ତାପରେ ମୁଁ କିଛି କୁନ୍ଦୁରି ବି ହାର୍ଭେଷ୍ଟିଂ କରିଥିଲି। କୁନ୍ଦୁରି ତ ସତେ ଯେମିତି ଲାଜକୁଳି ଲତା ଭଳି ସେମାନେ ଲୁଚିକି ରହିଥାନ୍ତି ସବୁବେଳେ ପତ୍ର ଭିତରେ, କିନ୍ତୁ ମୁଁ ଅଧିକାଂଶ କୁନ୍ଦୁରି ଡାଳକୁ ମୁଁ ବାହାର କରିଦେଇଥିଲି, କାହିଁକିନା ବର୍ତ୍ତମାନ ସମ୍ବାଳୁଆ ହେଲେଣି ଗଛରେ। ନହେଲେ କୁନ୍ଦୁରି ପ୍ରାୟ ଦିନକୁ 1/2 କିଲୋ ଲେଖାଏଁ ବାହାରିଥାନ୍ତା, କିନ୍ତୁ ମୁଁ ତାକୁ ବାହାର କରିଦେଲି ଯେହେତୁ ସମ୍ବାଳୁଆ ଅଛି। ଦେଖନ୍ତୁ, ଆଜିର ହାର୍ଭେଷ୍ଟିଂ ହେଉଛି ଏତିକି।